ଆମେ ଭକ୍ତ ହେଲା ପରେ ଆମର ଜୀବନର ଲକ୍ଷ୍ୟ ଅଲଗା, ଆମେ ଯେତେବେଳେ ଭକ୍ତ ନଥିଲେ ଆମର ଜୀବନ ଲକ୍ଷ୍ୟ ଅଲଗା ଥିଲା। ଯେତେବେଳେ ଆମେମାନେ ଭକ୍ତ ନଥିଲେ ଆମେ ଭାବୁଥିଲେ ଆମର ଜୀବନର ଲକ୍ଷ୍ୟ ହଉଛି କଣ? ଜଣେ ଶିକ୍ଷିତ ବ୍ୟକ୍ତି ହବା, ଜଣେ ଭଦ୍ର ବ୍ୟକ୍ତି ହବା, ବହୁତ ଧନ କମେଇବା, ପିଲା ଛୁଆଙ୍କୁ ନେଇକି ସୁଖରେ ରହିବା, ଏବଂ ତାଠାରୁ ଯିଏ ଟିକେ ଉନ୍ନତ ଲୋକ, ଯୋଉମାନେ ସମାଜସେବୀ, ଦେଶସେବୀ, ସେମାନେ ସମାଜ ପାଇଁ ଦେଶ ପାଇଁ କିଛି କରିବା ପାଇଁ ଚାହାନ୍ତି, ବେଳେବେଳେ ପିଲା ଛୁଆଙ୍କୁ ବି ଅବହେଳା କରନ୍ତି। ତାଙ୍କୁ ଗୋଟେ ହାୟର ପର୍ପୋଜ ଯାହା କୁହନ୍ତି ଉଚ୍ଚତର ଅଭିଳାଷ ପାଇଁ, ସେଥିରେ ତାଙ୍କର ପ୍ରତିଷ୍ଠା ଆଶା ଥାଇପାରେ, କିନ୍ତୁ ଦେଶ ପାଇଁ କରିବା ପାଇଁ ଚାହାନ୍ତି, ଜାତି ପାଇଁ କରିବା ପାଇଁ ଚାହାନ୍ତି। ପ୍ରଥମେ ଆଗେ ଲୋକ ନିଜ ପାଇଁ କରିବା ପାଇଁ ଚାହେଁ। ଏ କଥାଟି କାହିଁକି ଆମେ ଆଲୋଚନା କରିବା ଦରକାର, ଆମ ଜୀବନର ଲକ୍ଷ୍ୟଟା କଣ? ପ୍ରଥମେ ନିଜ ପାଇଁ କରିବାକୁ ଇଚ୍ଛା, ଗୋଟେ ଭଲ ପାଠ ପଢିବି, ଭଲ ଚାକିରି କରିବି, ବିବାହ ହେବି, ଘର କରିବି। ତାପରେ କିଛି ଶ୍ରେଣୀର ମାନବ ଅଛନ୍ତି, ସେ ଚାହାନ୍ତି ନାଇଁ ନାଇଁ ଆମେ ନିଜ ପାଇଁ କରିବାର ଅଛି, ଦେଶ ପାଇଁ କିଛି କରିବାର ଅଛି, ଜାତି ପାଇଁ କିଛି କରିବାର ଅଛି, ପିତାମାତା ପାଇଁ କିଛି କରିବାର ଅଛି। ଏ ତାଙ୍କଠୁ ଟିକେ ଉନ୍ନତ ଚେତନାର, ତାଙ୍କଠୁ ଟିକେ ଉନ୍ନତ ଚେତନା, ସେ ଦେଶ ପାଇଁ କିଛି କରିବାର ଅଛି, ଗୋଟେ ସଂସ୍କାର ଚାହାନ୍ତି ସେମାନେ, ଲୋକମାନଙ୍କର ସଂସ୍କାର ଆସୁ, ଆମର ଧର୍ମ ରହୁ,